ବନ୍ଧୁଗଣ, ନମସ୍କାର। ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଅନେକ ସମୟରେ ପିତା ଏବଂ ମାତା ସେମାନଙ୍କର ନିଜର ପୁତ୍ର ବା କନ୍ୟାଙ୍କୁ ଏକ ବର୍ଷ ମଧ୍ୟରେ ଏକ ଦିନରେ ବିବାହ କରିବାକୁ ଗଲାବେଳେ ଅହେତୁକ ଭୟ ସେମାନଙ୍କ ମନରେ ସୃଷ୍ଟି ହୋଇଥାଏ, କାଳେ ସେମାନଙ୍କ ସନ୍ତାନର ଏକ ଦିନରେ ବିବାହ କଲେ କିଛି କ୍ଷତି ହେବନି ତ? କ'ଣ କହେ ଆମର ଶାସ୍ତ୍ର ଆଉ ଶାସ୍ତ୍ରର ନିୟମ? ଶାସ୍ତ୍ରର ନିୟମ ଅନୁଯାୟୀ କୌଣସି ବ୍ୟକ୍ତିର ଏକ ଉଦରଜାତ ପୁତ୍ର ଦୁହିତା ଏକ ଦିବସରେ ବିବାହ କରିପାରିବେ, କିନ୍ତୁ ଏକ ବର୍ଷ ମଧ୍ୟରେ ଭିନ୍ନ ଭିନ୍ନ ଦିବସରେ ବିବାହ ହୋଇପାରିବ ନାହିଁ। ଯେଉଁ ବ୍ୟକ୍ତି ଏହି ବାକ୍ୟକୁ ନ ମାନି ଏକ ବର୍ଷ ମଧ୍ୟରେ ଭିନ୍ନ ଭିନ୍ନ ଦିବସରେ ପୁତ୍ରର ବିବାହ କିମ୍ବା କନ୍ୟାର ବିବାହ କରେ, ତେବେ ସେହି କନ୍ୟା ଏବଂ ପୁତ୍ରର ଭବିଷ୍ୟତରେ ଅନେକ କ୍ଷତି ଘଟିଥାଏ। ଏହା ହେଉଛି ଶାସ୍ତ୍ରର ନିୟମ। ଅନେକ ସମୟରେ ଏକ ଦିବସରେ ନିଜର ପୁତ୍ର ବା କନ୍ୟା, ଏକ ପୁତ୍ର ଏକ କନ୍ୟା କିମ୍ବା ଦୁଇ ପୁତ୍ର ଦୁଇ କନ୍ୟାଙ୍କୁ ଏକ ଦିବସରେ ବିବାହ କଲାବେଳେ ମନରେ ଯେଉଁ ଭୟ ସୃଷ୍ଟି ହୋଇଥାଏ, ତାହା ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଶାସ୍ତ୍ରର ନିୟମ ଅନୁଯାୟୀ ଆମେ ଏକ ଦିବସରେ ଦୁଇ କନ୍ୟା ବା ଦୁଇ ପୁତ୍ରକୁ ବିବାହ କରିପାରିବା। ଶାସ୍ତ୍ର ନିୟମକୁ ମାନିଲେ ଆମମାନଙ୍କର ମଙ୍ଗଳ ହେବ। ଏବେ ବିଚାର କରିବା ଦାୟିତ୍ୱ ଆପଣମାନଙ୍କର। ଜୟ ଜଗନ୍ନାଥ।